आज दारिंगबाड़ी जाऊे दारिंगबाड़ी काम चलती इरिगेशन प्रोजेक्ट ता संगे संगे आपको दारिंगबाड़ी दृश्य देखी देखिए बर्तमान मु अच्छी बालीगुड़ारू दारिंगबाड़ी पखापाखि 1.5 घंटा रास्ता देखो जो रास्ता केमी कौन दृश्य सब अच्छे पाइन ट्री এটা সরকার লগাইছে নাই ক্লাইমেট ঠিক আছে गेट लाइट दे दो बोलने में 10टा 5टा আমি বুঝি দেবা না ঠিক তাহলে কিছু এইটা আছে আমার সামনে দিটা মত দিয়ে অফিস হ্যাঁ যোটা আলে ଭୋଟ ଗଣତି ଚାଲିଛି ନାଇଁ ସେଥିପାଇଁ ଟିକେ ଭିଡ଼ ଅଛି ଆଉ କେତେ ସୁନ୍ଦର ଦୃଶ୍ୟ ଦାରିଙ୍ଗବାଡ଼ି ବର୍ତ୍ତମାନ ଆମେ କଫି ବଗିଚା ପାଖରେ ଅଛୁ ଦାରିଙ୍ଗବାଡ଼ିର କଫି ବଗିଚା ପାଖରେ ୟୁକାଲିପଟାସ ଗଛ କେତେ ସୁନ୍ଦର ହେଇଛି ଏଠି ଗୋଟେ ଛୋଟିଆ ନଦୀ ସଫାଟେ ଯାଇଛି लता भाया खाली मड़े दी ना ये जो गछ गुड़ा ना लता परिका सब गोल मरच
ନାଇଁ କଫି ଗୁଡା ତା ତଳେ ତଳେ ବୁଦା ପରିକା ହେଇଛି କିନ୍ତୁ ଏ ଯୋଉ ବଡ ବଡ ଗଛ ତା ଦେହରେ ଲତା ଯେତିକି ସବୁ ଗୋଲ ଗୋଲ ଗୋଲମରିଚ କଫି ବାଡି ଗେଟ୍ ଏଇଟା ନା କଫି ବାଡ଼ି ଦାରିଙ୍ଗବାଡ଼ି କଫି ବଗିଚା ଦାରିଙ୍ଗବାଡ଼ି ଟିକଟ 10 ଟଙ୍କା ଏଠି ନାଇଁ ଚାଲ ଆମେ ଆସିଥିଲେ ଥରେ ଯେ এইটা ବି ଆ ପତ୍ରରେ ହାରି ସେ ଯାଉ ବଣ ଛୋଟ ଛୋଟ ଦୋକାନ ଏଠି ନାଇଁ ବଡ଼ ଦୋକାନ ନାହିଁ କିଛି ଛୋଟ ଜାଗାଟା ବେଶୀ ବଡ଼ ନାହିଁ କିନ୍ତୁ ହୋଟେଲ ଅଛି ବହୁତ ରହିବାକୁ ଆଶ୍ଚର୍ଯ୍ୟ ଲୋକ ବୁଲିବା ପାଇଁ ରହିବା ପାଇଁ ହୋଟେଲ ମାଳମାଳ ହୋଟେଲ ଏଇଟା କୋଉ ହୋଟେଲ ଥିଲା ପା ଆମେ ଚପଲ ଦୋକାନ ଥିଲା ମନୋଜ ହଁ ମନୋଜ ରେଷ୍ଟୁରାଣ୍ଟ ରାସ୍ତାରେ ଆପା ବର୍ତ୍ତମାନ ମୁଁ ଦାରିଙ୍ଗବାଡ଼ି ବଜାରରେ ଅଛି ଦାରିଙ୍ଗବାଡ଼ି ବଜାର କେମିତି ଦେଖାଉଛି ଦେଖାଉଛି